स्वागत आमर क्रमागत भाव चली आसी आमर गुरु परंपरा विषय तो चली पंच महागुरु माता गुरु पिता गुरु शिक्षा गुरु दीक्षा गुरु शिक्षा गुरु दीक्षा गुरु मुख्य गुरु बर्तमान दीक्षा गुरु उपर चली आम विस्तृत आलोचना करवा आम टिके प्रार्थना करवा तापरे आम आपको जीवा। जय तो शिवा शिवा जानकी राम, जय तु शिवा शिवा जानकी राम, जय तो शिवा शिवा जानकी राम, जय तु शिवा शिवा जानकी राम, जय जदु नंदन राधे श्याम, जय रघुनंदन राधे श्याम। त्याग करो अभिमान ध्यान करो आत्माराम, त्याग करो अभिमान ध्यान करो आत्माराम, त्याग करो अभिमान ध्यान करो आत्माराम, त्याग करो अभिमान ध्यान करो आत्माराम। तरक नाम तरक नाम, तारक नाम तारक नाम, तरक नाम तरक नाम, तारक नाम तारक नाम। जय तो शिवा शिवा जानकी राम, जय तु शिवा शिवा जानकी राम, जय जदु नंदन राधे श्याम, जय रघुनंदन राधे श्याम, जय तो शिवा शिवा जानकी राम, जय तु शिवा शिवा जानकी राम, जय जदु नंदन राधे श्याम, जय रघुनंदन राधे श्याम। त्याग करो अभिमान ध्यान करो आत्माराम, त्याग करो अभिमान ध्यान करो आत्माराम, त्याग करो अभिमान ध्यान करो आत्माराम, त्याग करो अभिमान ध्यान करो आत्माराम। तरक नाम तरक नाम, तारक नाम तारक नाम, तरक नाम तरक नाम, तारक नाम तारक नाम। आमर जो सन्यासी केमिति हब बा दीक्षा गुरु केमिति हब तार योग्यता प्रथम करी वैराग्य धारण करने दरकार। यही वैराग्य मनुष्यर चरम सोपान। जे पर्यंत मनुष्यर वैराग्य न आसी से ईश्वराभिमुख हो पारिबनी, ईश्वर पार्षद हो पारिबनी, ईश्वर समीपवर्ती हो पारिबनी एवं तार धरारे जन्म हवा वृथा। तेणु गत भिडियो रे से कथा आलोचना आमर कराइला सन्यासी माने कहीं पथभ्रष्ट होती। विभिन्न बाबा मान कथा कहतु, विभिन्न बाबा एमती कोर्ट रे राय हुए। आसाराम बापूर जो आजीवन सजा है से देखुली न्यूज, बाबा जो मथा कोड़ी कांदु था टिके टिके भूल पाई समस्त साधना तार व्यर्थरे परिणत हो। किछि दिन तले जने सारथी बाबा शिष्य मोर देखा से फेरार हो जाते बाबा जो अरेस्ट हेले। मुझे अरे बाबा बाबा पूजा करुचुना कहला भाई आपण मतामत कौन? मैंने बाबा जा हो ना कहीं तो निरामिष करे ते भागवत धरे गीता धरे शिक्षा देते तू से गुड़ा ग्रहण कर। बाबांकर कला कारनामा कौन टे थिला से टे जिनस से तो बाबा तो जहाँ भोग करिया था भोग कर सारे आउ तू किंतु गुरु बोली धरचु गुरु धरता। तेणु मो कयार कथा या हला बाबा जे सन्यासी हम जे पर्यंत वैराग्य न आसी से पर्यंत आपण मैंने सन्यासी हूँ ठकी जीवे।
ସେଇଥିପାଇଁ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି ଇନ୍ଦ୍ରିୟାଣୀ ସଂଯମ୍ୟ ଜହାସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ଶୌଚ୍ୟତେ। ଅର୍ଜୁନ ବୁଝୁଛନ୍ତି, ହେ ଅର୍ଜୁନ, ଯିଏ ନିଜର କର୍ମେନ୍ଦ୍ରିୟ ଗୁଡ଼ିକୁ ସଂଯମ କରିକି କରିବା ପାଇଁ ଚେଷ୍ଟା କରୁଥିବ ବା ଗୋଟେ ସନ୍ନ୍ୟାସୀର ଫୁଳ ପିନ୍ଧିଥିବ କିନ୍ତୁ ତା ବିଷୟ ଗୁଡ଼ିକ ପ୍ରତି ହେଉଛି ସ୍ମରଣ କରୁଥିବ। ମୁଁ ଆଇଁଷ ଛାଡ଼ି ଦେଇଛି କିନ୍ତୁ ଦେଖିବା ଯଦି ପଡ଼ୋଶୀ ଘରରେ ମହୁରାଳି ମାଛ ଦେହର ବିଲାତି ବାଣ ରସ ଦେଉଛନ୍ତି, ଏଇଟା ଲାଳ ବୋହୁଥିବ, ସେଟା ମିଥ୍ୟାଚାର ଜନିତ ଅପରାଧ ଆହୁରି ଲାଗିବ। ଯେ ପର୍ଯ୍ୟନ୍ତ ଆମର ବୈରାଗ୍ୟ ନ ଆସିଛି ସେ ପର୍ଯ୍ୟନ୍ତ ଆପଣ ଗେରୁଆ ବସ୍ତ୍ର ଧାରନ୍ତୁ ନାହିଁ କି ସନ୍ନ୍ୟାସୀ ହୁଅନ୍ତୁ ନାହିଁ। ଯେତେବେଳେ ଆପଣଙ୍କ ସକଳ ଭୋଗ ତୃପ୍ତି ହେଇଯିବ ତାପରେ ଆପଣମାନେ ସନ୍ନ୍ୟାସୀ ହୁଅନ୍ତୁ, ଲୋକଙ୍କୁ ଦୀକ୍ଷା ଦିଅନ୍ତୁ, ଦୀକ୍ଷିତ କରାନ୍ତୁ। ଏହାଦ୍ୱାରା ଆପଣ ଯେତେବେଳେ କଞ୍ଚୁଡ଼ ରହିଯାଉଛନ୍ତି, କମ୍ ପୁଥିଆ ବାବା ହେଇକି ରହୁଛନ୍ତି, ଏଇ ଯେଉଁ ଶିଷ୍ୟମାନଙ୍କୁ ନେଉଛନ୍ତି ସିଏ ବି ନଟପଟ ତ ଆପଣ ବି ନଟପଟ, ସମାଜ ବିଶୃଙ୍ଖଳିତ ପଳେଇ ଆସୁଛି। ତେଣୁ ସେ ପର୍ଯ୍ୟନ୍ତ ଆପଣ ଦୀକ୍ଷା ଗୁରୁ ହୁଅନ୍ତୁ ନାହିଁ ବା କାହାକୁ ଦୀକ୍ଷା ଦିଅନ୍ତୁ ନାହିଁ। ଆପଣ 100% ଯେତେବେଳେ ଠିକ୍ ହେବେ ସେତେବେଳେ ଯାଇକି ଆପଣ ନିଜକୁ ଦୀକ୍ଷା ଗୁରୁ ବୋଲି ଗ୍ରହଣ କରନ୍ତୁ। ତେଣୁକରି ତେଣୁ ଏଇ ବୈରାଗ୍ୟ ଆମର ମଣିଷର ଆସୁନାହିଁ ବୋଲି, ଭୋଗବାଦ ଉପରୁ ଯାଉଛନ୍ତି ବୋଲି ସମାଜ ଆଜି ବ୍ୟର୍ଥ ଆଡ଼ିକି ପଳେଇଗଲାଣି। ଆପଣମାନେ ଦେଖନ୍ତୁ, ପ୍ରାକୃତିକ ଜିନିଷ ନଷ୍ଟ ହେଇଯାଉଛି। ଏଇ ମଣିଷ ଭୋଗବାଦ ଉପରୁ ଯାଉଛି ବୋଲି ଅନାବଶ୍ୟକ ଜିନିଷ ଗ୍ରହଣ କରୁଛି। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ କି ପ୍ରକାର ଆମର ଜଳବାୟୁ ପରିବର୍ତ୍ତନ ହେଇଯାଉଛି। ଦିଲ୍ଲୀରେ ପରିସ୍ଥିତି ଆପଣ ଦେଖନ୍ତୁ ବର୍ତ୍ତମାନ କି ପ୍ରକାର ପରିସ୍ଥିତି, ଜଳବାୟୁ ବିଷାକ୍ତ। ଓଡ଼ିଶା ମଧ୍ୟ ସେଇଆ, କେବଳ ଏଥିପାଇଁ ଆମମାନେ ଦାୟୀ। ତେଣୁ ବୈରାଗ୍ୟ ହିଁ ଆମର ପ୍ରକୃତ ଔଷଧ। ଏଇ ବୈରାଗ୍ୟ ବିଷୟରେ ଆମର ଆଗକୁ ବହୁତ ଭିଡ଼ିଓ ବି ହେବ, ପ୍ରତ୍ୟେକ ଶନିବାର ଆମେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛୁ। ଏଇଠିକା ପାଖୁଛି ହାତ ଯୋଡ଼। ତେଣୁ ଏଇ ଯେଉଁ ବୈରାଗ୍ୟ, ଏହାର ଉପକାରିତା କ'ଣ? ମାନେ ପ୍ରତ୍ୟେକ ଜୀବଜନ୍ତୁ ମଣିଷକୁ ଛାଡ଼ିକି ସେମାନେ ଯେତିକି ଆବଶ୍ୟକ ସେତିକି ଖାଦ୍ୟ ଗ୍ରହଣ କରୁଛନ୍ତି, ସେତିକି ବାସଗୃହ ତ ନୁହେଁ, ରହିବା ସ୍ଥାନ ଆବଶ୍ୟକ କରୁଛନ୍ତି। କିନ୍ତୁ ଆମର ମଣିଷ ଆଜି ଆମର ଯେଉଁ ପ୍ରକୃତି ମାତା ବିଶୃଙ୍ଖଳିତ ହେଇଛି, ପାହାଡ଼ ପର୍ବତ ବିଶୃଙ୍ଖଳିତ ହେଉଛି, ପଞ୍ଚମହାଭୂତ ବିଶୃଙ୍ଖଳିତ ହେଉଛି, ସମାଜ ବିଶୃଙ୍ଖଳିତ ହେଉଛି, କେବଳ ମଣିଷଙ୍କର ଯେଉଁ ପଶୁ ପ୍ରବୃତ୍ତି ଆଉ ମଣିଷଙ୍କର ଅସଂଯମତା, ବୈରାଗ୍ୟହୀନତା ପାଇଁ। ଆଗାମୀ ଭିଡ଼ିଓରେ ଆମେ ବି ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଏଇ ବୈରାଗ୍ୟ ଉପରେ ଆମର ବହୁତ ଭିଡ଼ିଓ ଉପରେ ଚାଲିବ, ବିଭିନ୍ନ ଶାସ୍ତ୍ରରୁ ଆମେ ଆଲୋଚନା କରିବା। ଯେଉଁମାନେ ଆପଣମାନେ ଦେଖୁଛନ୍ତି ଆମର ଭିଡ଼ିଓ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେହି ଅନୁଯାୟୀ ଆପଣ ନିଜର ପିଲାମାନଙ୍କୁ ଶିଖେଇବେ ଯେ ମହାମନ୍ତ୍ର ନେବା, ମହାମନ୍ତ୍ର ପରେ ଆଗକୁ ଯିବା। ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ। ଆମର ବିଦ୍ୟାଳୟର ନାମ ଶ୍ୟାମ ଗୋପାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସଦାନନ୍ଦପୁର, ଭଦ୍ରକ ଜିଲ୍ଲା, ତିହିଡ଼ି ବ୍ଲକ, ଗୁଆମାଳ ପଞ୍ଚାୟତ, ସଦାନନ୍ଦପୁର ଭୂୟାଁ ସବୁବେଳେ ଯାହା କହିଲେ ବି ଚଳିବ। ଆଉ ଆମର ତ ଗୁରୁମାମାନଙ୍କୁ ଆଗରୁ ବହୁତ ଥର ପରିଚୟ କରିଦେଲିଣି, ଆଗକୁ ଆଜି ମଧ୍ୟ କରାଉଛି। ମୋର ବାମ ପାର୍ଶ୍ୱରେ ଅଛନ୍ତି
ପ୍ରଜ୍ଞା ପରିମିତା ପାଣିଗ୍ରାହୀ ଯିଏକି ଆଚାର୍ଯ୍ୟ ପ୍ରତିନିଧି ଇଂରାଜୀର ବିଶାରଦା। ତାଙ୍କ ପାର୍ଶ୍ୱବର୍ତ୍ତୀ ହେଲେ ଆମର ଲକ୍ଷ୍ମୀପ୍ରିୟା ପତି ପ୍ରଧାନ ଆଚାର୍ଯ୍ୟା ଯିଏକି ଇଂରାଜୀ ବୈଦିକ ଗଣିତରେ ବିଶାରଦା। ତାଙ୍କ ପାର୍ଶ୍ୱରେ ଅଛନ୍ତି ସସ୍ମିତା ବେହେରା ଜଣେ ଆଦର୍ଶ ଶିକ୍ଷୟିତ୍ରୀ। ତାଙ୍କ ପାଖରେ ଅଛନ୍ତି ପୂର୍ଣ୍ଣିମା ବେହେରା ଜଣେ ମୋତେ ଭଲ ଶିକ୍ଷୟିତ୍ରୀ। ଆଉ ଆମର ଭିଡ଼ିଓ ୱିମେନ୍ ଯିଏକି ରଶ୍ମିତା ପଟ୍ଟନାୟକ ଆମର ସହ ସମ୍ପାଦିକା, ତା ମୁଖଟିଏ ପରିଦର୍ଶନ କରନ୍ତୁ, ଯିଏକି ଆମର ବର୍ତ୍ତମାନ ସବୁକିଛି ଦାୟିତ୍ୱ ନେଉଛନ୍ତି ଆମର ବେଟର ହାଫ୍। ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ବସିଛନ୍ତି। ଆପଣଙ୍କ ନାଁ କ'ଣ କୁହନ୍ତୁ? ଦାମୋଦର ପଣ୍ଡା। ଦାମୋଦର ପଣ୍ଡା ଜଣେ ଆଦର୍ଶ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ ସିଏ। ତାଙ୍କର ନାତୁଣୀ ମଧ୍ୟ ଏଠିକାର ଅଧ୍ୟୟନରତା ଅଟନ୍ତି। ପୁଣି ଆଗାମୀ ଭିଡ଼ିଓରେ ଆମେ ଦେଖା ହେବା। ହରି ଓମ୍ ତତ୍ସତ୍।